नमस्कार अर्गस अपडेट को स्वागत प्रथमे हेडलाइंस। दक्षता विकास और शिक्षादान नारे ओडिया युववर्ग को ठकीदे राज्य सरकार को लेखाश्री टार्गेट कहले सीएजी रिपोर्ट में धरा पड़ा 561 कोटी टंकार हेरफेर बिवाद रे पंचायती राज सचिव। कोरोना मुकाबला अंटा भिड़िले प्रधानमंत्री 10 अधिक प्रभावित राज्यर मुख्यमंत्री आलोचना ऑक्सीजन सप्लाई उपर सबुठ अधिक गुरुत्व गैस निर्माता कथबार्ता। जलपथ दे ओडिशा आसीपारती प्रवासी 18 मेराइन स्टेशन रे कड़ा चेकिंग फिश लॉन्ड्रिंग स्टेशन रे बढ़ला सुरक्षा नियम नमानी बोटिंग बोर्ड आसिले हेबो सीज। राज्य में आज 6215 पॉजिटिव चिन्हट क्वारंटाइन रु 3604 लोकल केस 2611 खोर्धार सर्वाधिक 950 पॉजिटिव। महाराष्ट्र विजय वल्लभ कोविड हॉस्पिटल रे बड़ घटना आईसीयू रे निया लागी 13 रोगी जीवंत दग्ध शोक प्रकाश कले मोदी मृतकों परिवार को 2 लाख आहतों को 50,000 सहायता घोषणा। केन्द्र कोयला खणि मंत्री को पत्र लिखिले केन्द्र मंत्री धर्मेन्द्र प्रधान तालचेर एमसीएल हॉस्पिटल को कोविड हॉस्पिटल भावे कार्य करने को अनुरोध 100 वेंटिलेटर व्यवस्था पर चिठी उल्लेख। अनुगुल रे कोविड कटकणा कड़ाकड़ी कला जिला प्रशासन समस्त सहरांचल को सोमवार जाए सटडाउन घोषणा जारी रहिबो अत्यावश्यक सेवा नवमिश्र कॉलोनी को कंटेनमेंट जोन घोषणा। शेषरे ब्रह्मपुर रे पुणि फेरिला बाउंस बैरिकेड महानगर निगम अंचल परिवा हाट और दुकान सामने कराजिबो अवरोध सामाजिक दूरता रखी ग्राहक किणबे सामग्री। एथर संपूर्ण खबर। कोरोना मुकाबला अंटा भिड़िले प्रधानमंत्री 10 जिलार मुख्यमंत्री कले आलोचना खासकर ऑक्सीजन सप्लाई और बेड संख्या को अधिक गुरुत्व प्रधानमंत्री। कोरोना संकट काल में सबू राज्य में किभली ऑक्सीजन अभाव न हुए ता उपरे गुरुत्व दीजिए ऑक्सीजन गैस निर्माता कथा होती मोदी। बैठक में महाराष्ट्र उत्तर प्रदेश कर्णाटक केरल छत्तीसगढ़ और दिल्ली पर राज्यर मुख्यमंत्री सामिल होते सेपटे पश्चिमबंग राली को बातिल कर मोदी। कोरोनार भयावहता को देखी एभली निष्पत्ति वो ऑक्सीजन की सप्लाई शुरू की है ऑक्सीजन इस्तेमाल हो रहा है और कई विशेषज्ञों का कहना है कि इसके अलावा जो अतिरिक्त टैंकर जो नाइट्रोजन आर्गन वाले टैंकर हैं उनको कन्वर्ट किया गया है। देश में उत्पादन पर्याप्त है, इंडस्ट्री से भी पूरा सहयोग मिल रहा है। हमने देखा कि टाटा हो, रिलायंस हो, जिंदल हो, तमाम इंडस्ट्री जो वो भी आगे बढ़कर सामने आ रहे हैं। उन्होंने अपनी तरफ से ऑक्सीजन की सप्लाई राज्यों को और लागत ज्यादातर लोगों ने मुफ्त में वो ऑक्सीजन की सप्लाई शुरू की है। तो बे संपर्कित अधिक सूचना पाई हम सहित जोड़ी होती हम दिल्ली प्रतिनिधि गगन विश्वाल। गगन, प्रधानमंत्री ऑक्सीजन निर्माता सह कथा होती कौन निष्कर्ष बाहर उनको कन्वर्ट किया गया है। देश में उत्पादन पर्याप्त है, इंडस्ट्री से भी पूरा सहयोग मिल रहा है। हमने देखा कि टाटा हो, रिलायंस हो, जिंदल हो, तमाम इंडस्ट्री। तबे कोरोना मुकाबला पाई अंटा भिड़ी प्रधानमंत्री 10 जिलार मुख्यमंत्री सहित करिछंति आलोचना खासकर ऑक्सीजन सप्लाई बेड संख्या को अधिक गुरुत्व देइछंति प्रधानमंत्री। कोरोना संकट काल में सबू राज्य में किभली ऑक्सीजन अभाव न हुए ता उपरे गुरुत्व दिया जाइछि ऑक्सीजन गैस निर्माता कथा होइछंति प्रधानमंत्री। तबे ए संपर्कित अधिक सूचना पाई दिल्ली रु गगन विश्वाल आम सहित जोड़ी होइछंति आम प्रतिनिधि। गगन, ऑक्सीजन निर्माता सह प्रधानमंत्री कथा होइछंति कोन निष्कर्ष बाहर छि? देखो निश्चित भाव प्रधानमंत्री नरेन्द्र मोदी बर्तमान ऑक्सीजन जो निर्माता रही जो कंपनी गुड़िक सहित आलोचना करते जो प्रोडक्ट कैपेसिटी को आहुरी वृद्धि करने गोटे प्रकार मेसेज देते सहित आलोचना करते आज भी देखते दिन तमाम तीनोटी गुरुत्वपूर्ण बैठक थी विभिन्न फेज रे। सर्वप्रथमे प्रधानमंत्री गोटे इंटरनाल बैठक करते निजर वरिष्ठ अधिकारी मान सहित केन्द्र सरकार किसी विभाग अधिकारी सहित प्रधानमंत्री जाना चाहते आप स्टक अच्छी किभली भाव आम बर्तमान फाइट करुचु आगामी दिन आउ कौन करे विभिन्न वर्गर विभिन्न अधिकारी सहित आलोचना करी परामर्श निया किसी समय पूर्व मुख्यमंत्री मान सहित आलोचना होता जो भाई भाव में दिल्ली मुख्यमंत्री केजरीवाल डिमांड रखिले जे सब जो ऑक्सीजन सेंटर गुड़िक रही सीधा साल आर्मी कंट्रोल रो आर्मी कंट्रोल बेसी सुरक्षित रोज जिते बड़े ऑक्सीजन सप्लाई कर गोटे जगार अन्य जगह को सेठी ग्रीन कॉरिडोर तैयारी कर गोटे एग्जांपल देते जो बर्तमान 350 टन दिल्ली को सप्लाई कराई 100 टन ओडिशा और बेंगलुरु दिल्ली को जाइए
କିନ୍ତୁ ଏହି ସମୟରେ ଅନେକ ଟାଇମ୍ ଲାଗିଛି, ଅନେକ ଜାଗାରେ ମଧ୍ୟ ବ୍ୟାରିକେଡ୍ ତିଆରି କରାଯାଇଛି, ଅନେକ ଟୁଲ୍ ଗେଟ୍ରେ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କୁ ୱେଟ୍ କରିବାକୁ ପଡୁଛି। ଅନେକ ଗୁଡ଼ିଏ କାରଣ ସେ ରଖିଲେ ପ୍ରଧାନମନ୍ତ୍ରୀଙ୍କ ଆଗରେ। ଯେତେବେଳେ ବି ଅକ୍ସିଜେନ୍ ସପ୍ଲାଇ କରାଯାଉଛି ତା ଆଗରେ ବ୍ୟାରିକେଡ୍ ତିଆରି କରାଯାଉ, ଯୋଉ ରହିଛନ୍ତି ରାଜ୍ୟ ପୋଲିସ ମାନେ ସେମାନେ ତାକୁ ପ୍ରୋଟେକ୍ସନ ଦିଅନ୍ତୁ, ତା ଆଗରେ କୌଣସି ଗାଡି ନ ରହୁ, କୌଣସି ବାଧା ନ ଗୋଟେ ଟାଇମିଂ ଫିକ୍ସ କରାଯାଉ, ଯୋଉ ଟାଇମିଂ ଭିତରେ ଯାଇକି ଗୋଟିଏ ରାଜ୍ୟରୁ ଅନ୍ୟ ଜାଗାକୁ ଆସିକି ଅକ୍ସିଜେନ୍ ସ୍ୱରୂପରେ ପହଞ୍ଚି ପାରିବ। ସେହିଭଳି ଭାବରେ ମହାରାଷ୍ଟ୍ର ସରକାର ମଧ୍ୟ ଡିମାଣ୍ଡ ରଖିଲେ ଯେ ଆମକୁ ଆହୁରି ଅକ୍ସିଜେନ୍ ପ୍ରୋଭାଇଡ କରାଯାଉ, ଆମର ଯେତିକି ଅକ୍ସିଜେନ୍ ରହିଛି ଅନେକ ଜାଗାରେ ଟିକାକରଣ କେନ୍ଦ୍ର ଗୁଡିକ ମଧ୍ୟ ବନ୍ଦ ରହିଛି। ତେଣୁ ବିଭିନ୍ନ ରାଜ୍ୟର ବିଭିନ୍ନ ଧରଣର ଡିମାଣ୍ଡ ଥିଲା, ସେ ସବୁ ଡିମାଣ୍ଡକୁ ଶୁଣିଲେ ପ୍ରଧାନମନ୍ତ୍ରୀ ଏବଂ ସବୁ ସମସ୍ତଙ୍କୁ ସନ୍ତୁଷ୍ଟି କଲା ଭଳିଆ ଉତ୍ତର ମଧ୍ୟ ପ୍ରଧାନମନ୍ତ୍ରୀ ରଖୁଛନ୍ତି। ବର୍ତ୍ତମାନ ଯଦି ଦେଖିବେ ଅକ୍ସିଜେନ୍ ଯୋଉ ପ୍ରୋଭାଇଡ କମ୍ପାନୀ ଗୁଡିକ ରହିଛି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଆହୁରି ପ୍ରଡକ୍ଟ କେପାସିଟିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିବେ। ଗତକାଲି ମଧ୍ୟ ଅପିଲ କରିଥିଲେ, ଦୁଇ ଦିନ ପୂର୍ବରୁ ଯେତେବେଳେ ଡାକ୍ତର ମାନଙ୍କ ସହିତ ଫାର୍ମାସିଷ୍ଟ କମ୍ପାନୀ ମାନଙ୍କ ସହିତ ଆଲୋଚନା କରାଯାଉଥିଲା, ତେଣୁ ବିଭିନ୍ନ ବର୍ଗର ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ କମ୍ପାନୀ ମାନଙ୍କ ସହିତ ହଉ ସମସ୍ତଙ୍କୁ ଏକ ସାଙ୍ଗରେ ନେଇକି ବର୍ତ୍ତମାନ ଯୋଉ ମହାମାରୀ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ନା 3,32,000 କେସ ଛୋଟ କେସ ନୁହେଁ, ବିଶ୍ୱରେ ସବୁଠୁ ବଡ ଯଦି କହିବେ ପଜିଟିଭ ରେଟ୍ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଏଭଳି ସ୍ଥିତିରେ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ସୃଷ୍ଟି ହେଇଛି ଭାରତ ବର୍ଷରେ। ଗତକାଲି ସୁପ୍ରିମ କୋର୍ଟ ମଧ୍ୟ କଡା ଆଭିମୁଖ୍ୟ ଜାହିର କରିଛନ୍ତି, କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ତଲବ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଆଉ ଯଦି କହିବେ ଡିଲେ ପ୍ରୋସେସ ନ କରି ବର୍ତ୍ତମାନ ବହୁତ ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ଆସୁଛନ୍ତି, ନିଜର ଗସ୍ତକୁ ମଧ୍ୟ ବେଙ୍ଗଲ ଗସ୍ତକୁ ଆଜି ବାତିଲ କରିଥିଲେ, ଗସ୍ତକୁ ବାତିଲ କରିକି ମାରାଥନ ବୈଠକ କରୁଛନ୍ତି। ନିଶ୍ଚିତ ଭାବେ ବୈଠକ ପରେ ବୈଠକ ଭିତରେ ହିଁ ପ୍ରଧାନମନ୍ତ୍ରୀ ନିଜର ମେସେଜକୁ ରଖୁଛନ୍ତି, ଲୋକମାନଙ୍କ ସାମ୍ନାରେ ଲାଇଭ ଟେଲିକାଷ୍ଟ ହଉଛି ମଧ୍ୟ ସବୁ ବୈଠକ ଗୁଡିକର। ତେଣୁ ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସ ମିଟ୍ ରହିଛି, ସେତେବେଳେ ମଧ୍ୟ ଆଉ ଚିତ୍ର ସ୍ପଷ୍ଟ ହେବ ଯେ ଆଜିର ଆଲୋଚନା ହେଲା କଣ, ଠୋସ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ କେନ୍ଦ୍ର ସରକାର କଣ ଟାର୍ଗେଟ ରଖୁଛନ୍ତି, କିଭଳି ଧରଣର ଷ୍ଟେପ ନେବାକୁ ଯାଉଛନ୍ତି। କାହିଁକି ନା ସିଧାସଳଖ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଆଉ ଲକଡାଉନ ନୁହେଁ, ଆମେ ପ୍ରାଣପଣେ ଚେଷ୍ଟା କରିବା ଯେ ଲକଡାଉନକୁ କିଭଳି ଭାବେ ନ କରିକି କିଭଳି ଭାବେ ଆକୁ ପ୍ରତିହତ କରାଯାଇପାରିବ। ତେଣୁ ଯଦି ଲକଡାଉନ ହଉନାହିଁ କେସେସ କିନ୍ତୁ ରୋକିବାର ନାଁ ନେଉନାହିଁ, ଦିଲ୍ଲୀରେ ଲକଡାଉନ ପତ୍ର ଜାରି ରହିଛି କିନ୍ତୁ ପ୍ରତିଦିନ ଯଦି ଦେଖିବେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାର ଲାଗିଛି। ଗତକାଲି 20-25 ଜଣ ଏମିତି କେସେସ ଆସିଲା ଯୋଉଠିକି ଅକ୍ସିଜେନ୍ ଅଭାବରୁ ସେମାନଙ୍କୁ ମୃତ୍ୟୁମୁଖରେ ପଡିବାକୁ ପଡିଲା। ଆଜି ମଧ୍ୟ ସମାନ ସ୍ଥିତି ଥିଲା, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ହଉ ବା କେନ୍ଦ୍ର ସରକାରଙ୍କ ଯୋଉ ପ୍ରୟାସରୁ ହଉ 50 ଜଣରୁ ଅଧିକ ଯୋଉ ସିଭିୟର ପେସେଣ୍ଟ ଥିଲେ ସେମାନଙ୍କର ଜୀବନ ବଞ୍ଚିଯାଇଛି। କାହିଁକି ନା ଆଉ ମାତ୍ର 2 ଘଣ୍ଟା ଲେଟ୍ ହେଇଥିଲେ ଅକ୍ସିଜେନ୍ ସରିଯାଇଥାନ୍ତା, ଗଙ୍ଗାରାମ ହସ୍ପିଟାଲ ହଉ ବା ମ୍ୟାକ୍ସ ହସ୍ପିଟାଲ ହଉ। ତେଣୁ ଏଭଳି ଅନେକ ରାଜ୍ୟର ଡିମାଣ୍ଡ ରହୁଛି, ସ୍ଥିତି ମଧ୍ୟ ଖରାପ ହେବାର ଲାଗିଛି, ଲଗାତାର ପ୍ରଧାନମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କଣ ମେସେଜ ରହୁଛି କଣ ଆଲୋଚନା ହେଲା କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେଇପାରେ। ନିଶ୍ଚିତ ଭାବରେ ଗଗନ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଅନ୍ତତଃ ଏତିକି ଆଶ୍ୱାସନା ମିଳୁଛି ଯେ ହୁଏତ ବର୍ତ୍ତମାନ ଯେଉଁ ସବୁ ଗ୍ୟାସ ନିର୍ମାତା ଅକ୍ସିଜେନ୍ ନିର୍ମାତା କମ୍ପାନୀ ଗୁଡ଼ିକ ସହିତ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଭଳି ଭାବରେ ଅକ୍ସିଜେନ୍ର ବା ତାକୁ ପ୍ରସ୍ତୁତ କରିବା ପାଇଁ ଅଧିକରୁ ଅଧିକ ବର୍ତ୍ତମାନ ସବୁ ଯାହା ରହିଛି ସବୁ ନିୟୋଜିତ ରହିବେ ଏବଂ ଅଧିକରୁ ଅଧିକ ମଧ୍ୟ ନିର୍ମାଣ ଯେଉଁ ଗ୍ୟାସ ସବୁ ପ୍ରସ୍ତୁତ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ୟାସ ଗୋଟିଏ ସ୍ଥାନରୁ ଯେତେବେଳେ ଅନ୍ୟ ସ୍ଥାନକୁ ଯାଉଛି ସେ ଅକ୍ସିଜେନ୍ ଗ୍ୟାସ ଗୁଡ଼ିକୁ କିଭଳି ଭାବରେ ସଠିକ୍ ଭାବରେ ଏବଂ ଉପଯୁକ୍ତ ସମୟରେ ମଧ୍ୟ ପହଞ୍ଚା ଯାଇପାରିବ ସେ ନେଇକି ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଙ୍କଟଜନକ ସ୍ଥିତିରେ ଟେଷ୍ଟିଂ ବଢ଼ାଯିବା ଦରକାର, ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ଯୋଗୁଁ ଟେଷ୍ଟିଂ ଆଗକୁ ଯାଇପାରୁନି। ରାଜ୍ୟ ସରକାରଙ୍କ ପଦସ୍ଥ ଅଧିକାରୀମାନେ ଟେଷ୍ଟିଂ କିଟ୍ ଓ ପିପି କିଟ୍ ପରିମାଣ ବଢ଼ାନ୍ତୁ ଓ ଦୈନିକ 1,00,000 ଟେଷ୍ଟ କରନ୍ତୁ। ବେଙ୍ଗଲ ଓଡ଼ିଶାର ବର୍ଡରରେ 100 ଗଳା ବାଟ ଅଛି, ତେଣୁ ସବୁ ବାଟକୁ ଜଗିବା ଦରକାର। ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଭଦ୍ରକ ଜିଲ୍ଲାରେ ମୋବାଇଲ ଭ୍ୟାନ୍ ଅଧିକ ବୁଲିବା ଦରକାର। ସବୁ ଷ୍ଟେସନରେ ରେଳ ନ ରହୁ, IG ସ୍ତରର ଅଫିସର ମୁତୟନ କରାଯାଉ। ମହାରାଷ୍ଟ୍ର ଦିଲ୍ଲୀ ଗୁଜରାଟରେ ଓଡ଼ିଶାର ପିଲା ଦୟନୀୟ ଭାବେ ମୃତ୍ୟୁବରଣ କରୁଛନ୍ତି, ବେଡ୍ ନାହିଁ, ଚିକିତ୍ସା ମିଳୁନି। ତେଣୁ ବିଭିନ୍ନ ରାଜ୍ୟରେ ଥିବା ପ୍ରବାସୀଙ୍କ ପାଇଁ 4 ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବରେ ବ୍ୟବହାର କରାଯାଉ। ଟୋଲ୍ ଫ୍ରି ନମ୍ବର ଜାରି କରି ସହଯୋଗ ଦିଆଯାଉ। କରୋନା ଯୋଦ୍ଧାଙ୍କ ସ୍ପୃହା କମିଛି, ସେମାନଙ୍କ ପାଇଁ ଇନ୍ସେଣ୍ଟିଭ ବ୍ୟବସ୍ଥା କରାଯାଉ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ସହ ଟିକା ଦିଆଯାଉ ବୋଲି କହିଛନ୍ତି ବିଜୟ ମହାପାତ୍ର। କିନ୍ତୁ ଭଲ କଥା ହେଇଛି ଯେ ଭାରତବର୍ଷର 6 ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଫଳରେ କେନ୍ଦ୍ର ସରକାର ରାଜ୍ୟ ସରକାର ସମସ୍ତେ ସକ୍ରିୟ ହୋଇଛନ୍ତି।
ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ ମହାରାଷ୍ଟ୍ରରେ ଓଡ଼ିଶା ପଠାଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି ଏକ ବିପଜ୍ଜନକ ବା ସଙ୍କଟଜନକ ଅବସ୍ଥା ସମୟରେ ଟେଷ୍ଟିଂ ପରିମାଣକୁ ବଢ଼ାଯିବା ଦରକାର। ବଢ଼େଇଲା ବେଳେ ଗୋଟେ ସମସ୍ୟା ଆମ ପାଖରେ ଅଛି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର ପଦସ୍ଥ ଅଧିକାରୀମାନେ ତାକୁ ବୁଝିଥିବେ। ଟେଷ୍ଟିଂ କିଟ୍ ଆମ ପାଖରେ ନାହିଁ। ଟେଷ୍ଟିଂ କିଟ୍ର ଉତ୍କଟ ଅଭାବ ପାଇଁ ଆମର ଟେଷ୍ଟିଂ ଆଗକୁ ଯାଇପାରୁନାହିଁ। ତେବେ କୋଭିଡ୍ ପରିସ୍ଥିତିକୁ ନେଇକି ବିଜେପି ନେତା ଯୁବନେତା ଟଙ୍କଧର ତ୍ରିପାଠୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସାଗର ତ୍ରିପାଠୀ। ସାଗର, ବର୍ତ୍ତମାନ ଟଙ୍କଧର ତ୍ରିପାଠୀ କ'ଣ ପ୍ରତିକ୍ରିୟା ରଖିବେ କୋଭିଡ୍ ସ୍ଥିତିକୁ ନେଇ? ସାଗର, ଶୁଣିପାରୁଛନ୍ତି ଯେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ବିଜେପିର ଯେ ଯୁବନେତା ରହିଛନ୍ତି ଆମ ସହ ଟଙ୍କଧର ତ୍ରିପାଠୀ, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କ ଜିଲ୍ଲାରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି କରୋନାର? ବର୍ତ୍ତମାନ ଦେଶରେ କରୋନା ନେଇ ସଙ୍କଟ ସମୟ ଚାଲିଛି, ତେବେ କ'ଣ ରହିଛି ସ୍ଥିତି ଏ ସମ୍ପର୍କରେ ଜାଣିବା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସାଗର ଯୋଡ଼ି ହୋଇଛନ୍ତି। ସାଗର, ବର୍ତ୍ତମାନ ରହିଛନ୍ତି ବିଜେପିର ଯୁବନେତା ଟଙ୍କଧର ତ୍ରିପାଠୀଙ୍କ ସହିତ, ତାଙ୍କ ସହିତ ଆଲୋଚନା କରିବେ। ସାଗର, ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ବାସ୍ତବିକ ଭାବରେ ଜିଲ୍ଲାରେ କିଭଳି ରହିଛି କରୋନାର ସ୍ଥିତି? ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ନେତା ଟଙ୍କଧର ତ୍ରିପାଠୀ। ସେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଥିଲେ ଯେ ରାଜ୍ୟରେ କିଭଳି ଆର୍ଟିଫିସିଆଲ ଟେଷ୍ଟ କିଟ୍ର ସମସ୍ୟା ରହିଛି, କିଭଳି ତାର ସର୍ଟେଜ ରହିଛି, ଫଳରେ ଲୋକମାନେ ଠିକ୍ ସମୟରେ ତାଙ୍କର ରିପୋର୍ଟ ପାଇପାରୁନାହାନ୍ତି ଏବଂ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରୁଛନ୍ତି, ଫଳରେ କରୋନା ଆହୁରି ବ୍ୟାପୁଛି। ତା ଛଡ଼ା ଅନ୍ୟାନ୍ୟ ବିଷୟରେ ମଧ୍ୟ ସେ ନିଜର ମତ ରଖିବେ। ଆମ ସାଙ୍ଗରେ ଅଛନ୍ତି ଟଙ୍କଧର ତ୍ରିପାଠୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବ। ଦେଖନ୍ତୁ, ଓଡ଼ିଶାରେ କରୋନାର ପରିସ୍ଥିତି ସଙ୍ଗୀନ ଥିଲାବେଳେ ଓଡ଼ିଶାରେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଅଛି ଏବଂ ଓଡ଼ିଶାରେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ଏ ଓଡ଼ିଶା ଲୋକଙ୍କୁ ଅନୁଭୂତ ହଉନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ କରୋନାର ପରିସ୍ଥିତି ଏକଦମ ସଙ୍ଗୀନ ଅବସ୍ଥାରେ ଅଛି, ଲୋକ ହାହାକାର ଡାକୁଛନ୍ତି। ସେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ କୋଉଠି ଅଛନ୍ତି ଲେନ୍ସ ଲଗେଇକି ଖୋଜିବା ପାଇଁ ପଡୁଛି, ତାହେଲେ ତାପରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଦେଖା ନାହିଁ। ତିନୋଟି ବିଷୟ ଉପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ଗୋଟେ ଉପଦେଶ ଦେଇଥିଲେ ସବୁ ଏ କରୋନା କମ୍ କରିବା ପାଇଁ। 3T କଥା କହିଥିଲେ, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ। ଇଏ ତିନୋଟି ଜିନିଷରେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ପୁରାପୁରି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି। ଟେଷ୍ଟିଂ, ଆଜି ଆଣ୍ଟିଜେନ୍ ଟେଷ୍ଟର କିଟ୍ ସର୍ଟ ହଉଛି, ଲୋକଙ୍କୁ ପରେ ଆସ ଟେଷ୍ଟ କର ନାହିଁ ପରେ ଆସିବ କୁହାହଉଛି, ଆଣ୍ଟିଜେନ୍ ଟେଷ୍ଟ କିଟ୍ ସର୍ଟ ଅଛି। ଆର୍ଟିପିସିଆର ଟେଷ୍ଟ ସବୁ ଜାଗାରେ ହଉନାହିଁ, ଅନେକ ଜାଗାରେ ଆର୍ଟିପିସିଆର ମେସିନ୍ ନାହିଁ। ମୁଁ ଉଦାହରଣ ଦେବି, ସୁନ୍ଦରଗଡ଼ ସଦର ମହକୁମାର ଜିଲ୍ଲାରେ ଲାବୋରେଟରୀ ଅଛି କିନ୍ତୁ ସେଠି ଆର୍ଟିପିସିଆର ଟେଷ୍ଟ ନାହିଁ। ବରଗଡ଼ ଜିଲ୍ଲା ସଦର ମହକୁମାରେ ହସ୍ପିଟାଲ ଅଛି, ସେଠି ଆର୍ଟିପିସିଆର ଟେଷ୍ଟର ବ୍ୟବସ୍ଥା ନାହିଁ। ନୂଆପଡ଼ା କଳାହାଣ୍ଡି କଥା ନ କହିଲେ ଭଲ। ଏବଂ ଟ୍ରିଟମେଣ୍ଟ, ବେଡ୍ ମିଳୁନାହିଁ, ଲୋକେ ଆସୁଛନ୍ତି, ଲୋକଙ୍କୁ କହୁଛନ୍ତି ଟିକେ ଭଲ ଲାଗୁଛି ଯଦି ଆପଣ ଘରେ ରୁହନ୍ତୁ। ମୁଁ ପଚାରିବା ପାଇଁ ଚାହେଁ ଆଜି ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେ କେତେ ଲୋକଙ୍କ ଘରେ ହୋମ୍ ଆଇସୋଲେସନ ରହିବାର ବ୍ୟବସ୍ଥା ଅଛି, ବଡ଼ ପରିବାର ଅଛନ୍ତି, ଛୋଟ ଛୋଟ ଘର ଅଛି, ସେଠି ସମସ୍ତଙ୍କୁ ସଂକ୍ରମିତ ହେଉଛି। ତେଣୁ ଯୋଉ ଲୋକ ଆଡମିଟ୍ ହେବା ପାଇଁ ଚାହୁଁଛି ତାର ପରିସ୍ଥିତି ଦେଖିକି ଆଡମିଟ୍ କରାଯାଉ। ଆଜି ଭେଣ୍ଟିଲେଟରର କମି ଅଛି, ଗୋଟେ ପଟେ ରାଜ୍ୟ ସରକାର ଅକ୍ସିଜେନ୍ ମୁଁ ସପ୍ଲାଏ କରୁଛନ୍ତି ବାହାରକୁ, ନିଶ୍ଚିତ ଭାବରେ ସାହାଯ୍ୟ କରିବା କଥା ଯଦି ଆମ ପାଖରେ ସରପ୍ଲସ୍ ଅଛି, କିନ୍ତୁ ଅନ୍ୟ ପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି ଯେ ଅକ୍ସିଜେନ୍ ସପ୍ଲାଏ ନାହିଁ କହିକି। ଆଜି ଡିଏମ୍ଏଫ୍ ଫଣ୍ଡରୁ କିଣାଯାଇକି ଆପଣଙ୍କର ଭେଣ୍ଟିଲେଟର ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଇଛି, ସରକାରୀ ଜାଗାରେ ବ୍ୟବସ୍ଥା କରୁନାହାନ୍ତି। ଲୋକେ ହାହାକାର କରୁଛନ୍ତି, ନା ଟେଷ୍ଟିଂ ହେଉଛି ଠିକ୍ ମାତ୍ରାରେ, ନା ଟ୍ରେସିଂ ହେଉଛି, ନା ଟ୍ରିଟମେଣ୍ଟ ହେଉଛି। ଟ୍ରେସିଂ କଥା ତ ନ କହିଲେ ବଳ,
ଗତ ଥର କିଛି ଟ୍ରେସିଂ ହେଲେ କରୁଥିଲେ, ଏଥର ଟେଷ୍ଟିଂ ହେଲା ପରେ ଆଉ ଟ୍ରେସିଂ ଓଡ଼ିଶାର କୌଣସି ଜାଗାରେ ଟ୍ରେସିଂ ହେଉନାହିଁ। ଟ୍ରିଟମେଣ୍ଟ ବେଡ୍ ମିଳୁନାହିଁ, ଲୋକ ଯୋଉଠି କାପାସିଟି ଅଛି 200, 300, 400 ସେଠି ବେଡ୍ ଆରମ୍ଭ କରିଛନ୍ତି ମାତ୍ର 100। ଇଆଡ଼େ ମୁଣ୍ଡ ଉପରେ ପାଣି ଗଲାଣି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିବେଦନ, ଲୋକଙ୍କୁ ଦେଖା ଦିଅନ୍ତୁ କୋଉ ଗୁମ୍ଫା ଭିତରେ ଛୁପିଛନ୍ତି। ଏ ବିକଟାଳ ପରିସ୍ଥିତିରେ ଯୋଉ ସମୟରେ ଲୋକେ ଅଭାବରେ ଅଛନ୍ତି, ଯୋଉ ସମୟରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଲୋକଙ୍କୁ ଆଶ୍ୱସ୍ତ କରନ୍ତୁ ଏବଂ ଏ ତିନୋଟି କଥା ରାଜ୍ୟ ସରକାର ପଢ଼ାନ୍ତୁ, ଟ୍ରେସିଂ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ କଥାକୁ ଧ୍ୟାନ ଦିଅନ୍ତୁ, ଲୋକଙ୍କୁ ଅନ୍ଧାର ମୁହଁକୁ ଠେଲି ଦିଅନ୍ତୁ ନାହିଁ। निश्चित भाव सागर बहुत बहुत धन्यवाद। आपण शुणुते जे वर्तमान आम सहित जोड़ी होते बीजेपी जुवनेता टंकधर त्रिपाठी जे कि राज्य में किभली चली कोविड रो मुकाबला से नहीं कि अधिक प्रतिक्रिया रखुले। जलपथ दे ओडिशा आसी पारंती प्रवासी, एथिपाई सुरक्षा व्यवस्था को कड़ाकड़ी करिछि समुद्र तट सुरक्षा बल। 18 मेराइन स्टेशन रे चेकिंग चलेछि, फिश लॉन्ड्रिंग स्टेशन रे सुरक्षा बढ़ाई दिया जाइछि, मेराइन स्टेशन रे पेट्रोलिंग चलुछि एवं सब बोट रे चेकिंग चलेछि। प्रत्येक थाना रे सागर रक्षक दल बाहर जलपथ दे आसुथिबा लोकंक विषय रे सूचना देउछन्ते। राति रे मोटरसाइकिल रे पेट्रोलिंग चलुछि, बाहर कोनोसी बोट आसिले बोट सीज हेबो, आसिथिबा लोकंक संपर्क रे खबर दिया जाय, सेमानंक क्वारंटाइन रे रखा जिवो। जदि कोनोसी बोट नियम न मानि नियम भांगे तहाले कार्यानुष्ठान हेबा सह बाहर आसिथिबा बोट को सीज करा जिवो बोली कहिछन्ते रेलवे कोस्ट गार्ड सिक्युरिटी एडीजी। रेलवे स्टेशन दुईटा जाक आम पूरा पूरी सतर्क रही प्रत्येक रेलवे स्टेशन तो आप जानते जो मैंने सब आसगुलर चेकिंग होता छाड़ा कोस्टल एरिया रे जो आम मेरेन पुलिस स्टेशन अच्छी प्राय 18 मेरेन पुलिस स्टेशन अच्छी जो जगह पाखापाखि फिश लैंडिंग सेन्टर सब अच्छी जो जगह नॉर्मली बोट सब आसे और बोट जाए सेगुड़े सब आम बढ़े तार मान डिप्लॉयमेंट आमर प्रत्येक फिश लैंडिंग सेंटर में होमगार्ड्स मैंने डिप्लॉय होती किए कौन आसूस न आसपुर सतर्क दृष्टि देखा मेरेन पुलिस स्टेशन गुड़ाक कहुसी से रेगुलर पेट्रोलिंग करेंगे अन्य कौन बोट जदि सब बोट जो मैंने सब आसूस फिशिंग बोट गुड़ाक सब चेकिंग करेंगे जो मैंने आसा भितर से बोट सब चेकिंग करेंगे ता छाड़ा आमर प्रत्येक थाना गोटे सागर रक्षक दल बोली गोटे वॉलंटरी ऑर्गेनाइजेशन आम क्रिएशन करूँ से गाँव रखापाखि गाँव पिला 20-25 जन पिला कि आम पुलिस स्टेशन में गोटे सागर रक्षक दल बोली कराई से ही वॉलंटरी ऑर्गेनाइजेशन मानक आम सहित रेगुलर टच देखु किए जदि किसी जलपथ में आसला गाँव पाखपाखे कि इमिडिएटली तार इनफर्मेसन पुलिस को जमी आसबू कहीदेचु तेणु आम एभलिया पूरा एंटायर ओडिशा कोर्ट में 18 जो मेरेन पुलिस स्टेशन अच्छे सब जगह आम सतर्क रही। तेज संपर्कित अधिक सूचना आम सहित फोन लाइन रे जोड़ी होती आम प्रतिनिधि संतोष जेना जोड़ी होती। संतोष गत थर आम देखी जो प्रवासी मानकर आसवा उपरे निषेध करागला, जितेबले रेलपथ सड़क पथ सबू उपरे रोक लगागला, तापरे आम देखी जे जलपथ दी अनेक प्रवासी ओडिशा मुहां होती। तेज वर्तमान जितेबले प्रवासी फेरुछंती जदिओ जलपथ रे ताहले हुए तो संक्रमित वृद्धि घटि पारे, एथिपाई सरकार निष्पत्ति नेउछंती। वास्तविक भाव में क्यों सब टीम गठन करा जाइछि आ जांच प्रक्रिया किभली चलीछि जलपथ गुड़िक रे? देखो निश्चित भाव चिन्मयी आप जानते वर्तमान समय प्रवासी मान जो आसवा बाट जेहेतु सड़क पथ थी सड़क पथ में किभली भाव में चेकिंग ब्लकिंग चली देखुं पाखापाखि पश्चिम बंग को संलग्न करुवा बालेश्वर रया सिटी गाँव में बर्तमान कड़ा चेकिंग चलती ये परिप्रेक्षी में बर्तमान समय कह जे जलपथ दे प्रवासी मैंने पूर्वथर भाई बोट आसवा नहीं बे संभावना रही है बर्तमान रेलवे कोस्टगार्ड अर्थात समुद्र तट सुरक्षा बल पक्षर बर्तमान चेकिंग ब्लॉकिंग जोरदार चली विशेष भाव में प्रत्येक थाना अंडर अर्थात मेराइन थाना पाखापाखी जो थाना अच्छी से जगह गोटे गोटे सागर सुरक्षा बल गठन कराई अर्थात स्थानीय युवक मानक नहीं
ଏଇ ସାଗର ସୁରକ୍ଷା ବଳ ଗଠନ କରାଯାଇଛି, ଯୋଉମାନେ କି ଯୋଉମାନେ ଯଦି କିଏ ବାହାରୁ ଆସୁଛନ୍ତି, ସ୍ଥାନୀୟ ଲୋକ ନୁହନ୍ତି କିମ୍ବା ବାହାର ଲୋକ କିଏ ଅଛନ୍ତି, ତାହେଲେ ସେମାନଙ୍କ ସମ୍ପର୍କରେ ସୂଚନା ଦେବେ ଏବଂ ସେମାନଙ୍କ ସମ୍ପର୍କରେ ସୂଚନା ପାଇଲେ ସ୍ଥାନୀୟ ପ୍ରଶାସନକୁ ଜଣାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଯଦି କୌଣସି ବୋଟ୍ କିମ୍ବା କୌଣସି ଜାହାଜରେ ପଳେଇ ଆସୁଛନ୍ତି କୋଉଠି ବାଟରେ ଲୋକ, କିମ୍ବା ଜଳପଥ ଦେଇ ଛୋଟ ଛୋଟ ନୌକାରେ ମଧ୍ୟ ଯଦି କିଏ ପଳେଇ ଆସୁଛି, ତାଙ୍କୁ ସେ ଗାଡି ସେ ନୌକା ଗୁଡିକୁ ସିଜ୍ କରାଯିବା ସହିତ ଏମାନଙ୍କ ବିଷୟରେ ଲୋକାଲ ଆଡମିନିଷ୍ଟ୍ରେସନକୁ ଖବର ଦିଆଯିବ। ଏ ସମ୍ପର୍କିତ ଖବର କିଛି ସମୟ ପୂର୍ବରୁ ରେଲୱେ ଏଣ୍ଡ କୋଷ୍ଟଗାର୍ଡ ଏଡିଜି ମଧ୍ୟ ସୂଚନା ଦେଇଛନ୍ତି। 18 ମେରାଇନ୍ ଥାନାରେ ପୁରା କଡ଼ାକଡ଼ି ଚେକିଂ ଚାଲିଛି। ଯଦି କୌଣସି ପ୍ରକାର ଟଙ୍କା ପଇସାର କାରବାର କରି କୌଣସି ବୋଟ୍ ମାଲିକ ବୋଟ୍ ଦିଏ କିମ୍ବା ବୋଟ୍ ଆଣି ପହଞ୍ଚାଏ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଜି କହିଛନ୍ତି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସନ୍ତୋଷ ଜେନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଜଳପଥରେ ମଧ୍ୟ ସରକାର କଡ଼ାକଡ଼ି ନିଷ୍ପତ୍ତି ନେଇଛନ୍ତି ଏବଂ ଜଳପଥ ଗୁଡ଼ିକରେ ବ୍ଲକିଂ ଏବଂ ଚେକିଂ କରାଯାଉଛି। ରାଜ୍ୟ ସରକାରଙ୍କର ଅସଲ ମୁଖାକୁ ପଦାରେ ପକାଇଛି ସିଏଚି ରିପୋର୍ଟ। ବର୍ତ୍ତମାନ ଚାକିରି ନାଁରେ ଓଡ଼ିଶାର ଯୁବବର୍ଗଙ୍କୁ ଠକିଛନ୍ତି ସରକାର, ଆଉ ନିଯୁକ୍ତି ନାଁରେ 568 କୋଟିର ହେରଫେର କରିଛନ୍ତି ଓଡ଼ିଶା ସରକାର। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିବା ସହ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥକୁ ହରିଲୁଟ୍ କରାଯାଇଛି। 9 ବର୍ଷ ହେଲା ପଞ୍ଚାୟତିରାଜ ବିଭାଗର ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ସଚିବ ଡିକେ ସିଂ, ସେମାନଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି। ଓର୍ମାସର ମୁଖ୍ୟ ବିଏନ୍ ଦାସକର ମଧ୍ୟ ନିଜ ପଦରେ 21 ବର୍ଷ ହେଲା ରହିଛନ୍ତି। ଯେତିକି ବର୍ଷ ବିଜେଡିର ଆୟୁଷ ସେତିକି ବର୍ଷ ତାଙ୍କର କାର୍ଯ୍ୟକାଳ। ପ୍ରୋଜେକ୍ଟ ସ୍କ୍ରିନ୍ ଏଜେନ୍ସିକୁ ନେଇ ମଧ୍ୟ ଟଙ୍କା ହରିଲୁଟ୍ କରାଯାଇଛି। ଏଜି ରିପୋର୍ଟ ଉପରେ ବାହାରିଥିବା ଓଡ଼ିଶା ସରକାରଙ୍କର ଯୁବକମାନଙ୍କୁ ଯେଉଁ ଦୀର୍ଘ ଦିନ ଧରିକି ଭଣ୍ଡା ଯାଇଛି, ଯୁବକମାନଙ୍କର ନିଯୁକ୍ତି ନାଁରେ, ତାଙ୍କର କୌଶଳ ବିକାଶ ଏବଂ ନିଯୁକ୍ତି ନାଁରେ ଓଡ଼ିଶା ସରକାର ଯୁବକମାନଙ୍କୁ ଠକିଛନ୍ତି, ଭଣ୍ଡେଇଛନ୍ତି ଏବଂ 568 କୋଟି ଟଙ୍କାର ହେରଫେର କରିଛନ୍ତି, ତା ଉପରେ ମୁଁ କହିବା ପାଇଁକି ଚାହୁଁଛି। ଏଇ ଥରକର ଯେଉଁ CAG ରିପୋର୍ଟ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି 2014 ପାଖରୁ ଯେବେଠୁ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଦେଶର ଗ୍ରାମୀଣ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର କୌଶଳ ବିକାଶ ହେବ ଏବଂ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କର ପ୍ଲେସମେଣ୍ଟ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ 60-40 ସ୍କିମ୍ ହେଇଥିଲା ବେଳେ ରାଜ୍ୟ ସରକାରର ଯେଉଁ ବିଭାଗ ୟାକୁ ଇମ୍ପ୍ଲିମେଣ୍ଟ କରୁଛି ପଞ୍ଚାୟତିରାଜ ବିଭାଗ, ସମ୍ପୂର୍ଣ୍ଣ ଭାବରେ ଏ ପୁରା ପଇସାକୁ ହରିଲୁଟ୍ କରିଛନ୍ତି, ହେରଫେର କରିଛନ୍ତି ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।